ଗତ ଏପ୍ରିଲ ପହିଲାରୁ ଓମ୍ଫେଡ଼୍ ତାର କ୍ଷୀର ଲିଟର ପ୍ରତି ଚାରି ଟଙ୍କା ବୃଦ୍ଧି କରିଛି ଯେହେତୁ କ୍ଷୀର ବଜାରରେ ଓମ୍ଫେଡ଼୍ ସବୁଠାରୁ ପାଇକାରୀ ସଂସ୍ଥା ତେଣୁ ଆମେ ତାର ଦର ବୃଦ୍ଧି ଉପରେ ଛେନା ଖୁଆ ପନିରର ଦର ମଧ୍ୟ ନିର୍ଦ୍ଧାରଣ କରିଥାଏ ତେଣୁ ଆମେ ଗତ ଯେଉଁ କ୍ଷୀରର ଦର ବୃଦ୍ଧି ହୋଇଥିଲା ତା ପରଠାରୁ ବର୍ଷକ ପରେ ଆମ କ୍ଷୀରର ଦର ଛେନା ଏବଂ ଖୁଆର ପନିରର ଦର ବୃଦ୍ଧି ହେଉଛି ତେଣୁ ଛେନା କିଲୋ ପ୍ରତି କୋଡ଼ିଏ ଟଙ୍କା ବୃଦ୍ଧି କରାଯାଇ ଶହେ ପଞ୍ଚାନବେ ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର ଇଏ ହେଉଛ ପାଇକାରୀ ଦର ଏବଂ ସେହିପରି ପନିରର ଦର ଦୁଇଶହ ପଞ୍ଚାବନ ଟଙ୍କା ତିରିଶ ଟଙ୍କା ବୃଦ୍ଧି କରାଯାଇ ଦୁଇଶହ ପଞ୍ଚାବନ ଟଙ୍କା ରଖାଯାଇଛି ଏବଂ କଞ୍ଚାଖୁଆ ତାକୁ ମଧ୍ୟ ଷାଠିଏ ଟଙ୍କା ବୃଦ୍ଧି କରାଯାଇ ତିନିଶହ କୋଡ଼ିଏ ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି ଏହି ନୂତନ ଦର ମଇ ପହିଲା ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ ନିଶ୍ଚୟ ଗୋଖାଦ୍ୟର ଦର ଆକାଛୁଆଁ ହୋଇଛି ତା' ସହିତ ଆମ ବଜାରର ନିତ୍ୟ ବ୍ୟବହାର ଯେକୌଣସି ଜିନିଷ ତାର ମଧ୍ୟ ଆକାଛୁଆ ଦର ବୃଦ୍ଧି ଘଟିଛି ତ ସହିତ ପେଟ୍ରୋଲ ଡିଜେଲର ଦର ବୁଝିଛି ଆମର ଟ୍ରାନ୍ସପୋର୍ଟିଂ ଦର ମଧ୍ୟ ବୃଦ୍ଧି ହୋଇଛି ତେଣୁ ବାଧ୍ୟ ହୋଇକି ଆମେ ସଂଘ ପକ୍ଷରୁ ଏହି ନୂତନ ଦରକୁ ମଇ ପହିଲାରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଅଛୁ